ଫ୍ରେଣ୍ଡସ୍, ପୁଣି ଏକ ଭଲ ସୁଯୋଗ ଯାହା ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ କେନ୍ଦ୍ରାପଡ଼ାରେ। ତେବେ ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ଆପଣଙ୍କର ସାଲାରୀ ସ୍କେଲ୍ କେତେ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିଫିକେସନ୍ରେ। ଓକେ, ଦେଖନ୍ତୁ ଏ ରହିଛି ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ କେନ୍ଦ୍ରାପଡ଼ାରେ, ଆପଣମାନେ ସମସ୍ତେ ଏହାକୁ ଆବେଦନ କରିପାରିବେ। ତେବେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି ଏବଂ କାଟାଗୋରି ୱାଇଜ୍ ଆପଣମାନଙ୍କୁ କହୁଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ ଏ ରହିଛି ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 14, ଜୁନିୟର କ୍ଲର୍କ କମ୍ କପିଷ୍ଟଙ୍କ ପାଇଁ ଟୋଟାଲି ଉପରେ 7 ରହିଛି, ୟୁଆର୍ଙ୍କ ପାଇଁ 2, ଏସ୍ସି ପାଇଁ ଗୋଟେ, ଏସ୍ଟି ପାଇଁ 2, ଏସ୍ଟି ଓମେନ୍ଙ୍କ ପାଇଁ ଗୋଟେ, ଏସ୍ସିବିସିଙ୍କ ପାଇଁ ଗୋଟେ, ଟୋଟାଲି 7, ଜୁନିୟର ଟାଇପିଷ୍ଟଙ୍କ ପାଇଁ 3 ରହିଛି, ସେ ପୁଣି ଏସ୍ସି ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏବଂ ଷ୍ଟେନୋଗ୍ରାଫର୍ ଗ୍ରେଡ୍ 3 ପାଇଁ 4 ରହିଛି, ଯେଉଁଥିରେ ଆପଣଙ୍କର ୟୁଆର୍ ମହିଳାମାନଙ୍କ ପାଇଁ ଏସ୍ସି ପାଇଁ ଗୋଟେ, ଏସ୍ଟି ପାଇଁ ଗୋଟେ ଏବଂ ଏସ୍ଟି ମହିଳାଙ୍କ ପାଇଁ ଗୋଟେ ରହିଛି। ଓକେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବା ଦରକାର ବା ଆପଣ ଏହାକୁ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ପ୍ଲସ୍ ଟୁ ପାସ୍ କରିଥିବା ଦରକାର, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ହଁ, ଆପଣ DCA ସାର୍ଟିଫିକେଟ୍ ରହିଥିବା ଦରକାର, ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ DCA ସାର୍ଟିଫିକେଟ୍ ଥିବା ଦରକାର, ଏବଂ ବୟସ ସୀମା 18-32 ବର୍ଷ ବୟସ ଭିତରେ ହେଇଥିବା ଦରକାର, ଏବଂ ଏଜ୍ ରିଲାକ୍ସେସନ୍ ଏସ୍ସି ଏସ୍ଟି ଏସ୍ସିବିସିଙ୍କ ପାଇଁ 5 ଲେଖେ ରହିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ ବା ଏକ୍ଜାମିନେସନ୍ ଫି କେତେ ରହିଛି, ଦେଖନ୍ତୁ ଏକ୍ଜାମିନେସନ୍ ଫି ରହିଛି 100 ଅନ୍ୟମାନଙ୍କର, ଯେଉଁମାନେ ରହିଲେ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ନାହିଁ, ଅନ୍ୟମାନେ ଦେବେ। ଚାଲାଣ କାଟିବେ ଏଇ ଆଡ୍ରେସ୍ରେ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଥିରେ ଆପଣମାନେ ଚାଲାଣ କାଟିବେ। ଯାହା ଶେଷ ତାରିଖ ରହିଛି 1/9/2018, ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ଦେଖନ୍ତୁ ମୁଁ କହୁଛି ଆପ୍ଲିକେସନ୍ କେମିତି ଆବେଦନ କରିବେ। ଦେଖନ୍ତୁ ଅଫ୍ଲାଇନ୍ରେ ଆପଣ ଆବେଦନ କରିବେ ଏହାକୁ। ନେକ୍ସଟ୍ ରହିଲା ଯେଉଁ ଆପଣଙ୍କର କ'ଣ ଦରକାର, ଦେଖନ୍ତୁ PDFର ଲାଷ୍ଟରେ ଗୋଟେ ଅଛି ଆପ୍ଲିକେସନ୍ ଫର୍ମାଟ୍, ଏହାକୁ ଆପଣ ଭରିବେ। ଭରିଲା ପରେ ଆପଣଙ୍କ ସପୋର୍ଟେଡ୍ ଡକ୍ୟୁମେଣ୍ଟ ସହିତ ଏନ୍ଭଲପ୍ ମାଧ୍ୟମରେ ପଠାଇବେ। କେଉଁଠିକି ପଠାଇବେ ମୁଁ ଆଡ୍ରେସ୍ଟି ଆପଣମାନଙ୍କୁ କହୁଛି, ଆଡ୍ରେସ୍ଟି ହେଲା ଡିଷ୍ଟ୍ରିକ୍ଟ ଜଜ୍ କେନ୍ଦ୍ରାପଡ଼ା 752-11, ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପଠାଇବା ଦରକାର, ପହଞ୍ଚିବା ଦରକାର 1/9/2018 ସୁଦ୍ଧା। ଦେନ୍ କଥା ରହିଲା ଯେ ଆପଣମାନେ ସିଲେକ୍ସନ୍ ହେବେ କେମିତି। ଦେଖନ୍ତୁ ଏଥିରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଗୋଟେ ଏକ୍ଜାମ୍ ରହୁଛି, 2 ପାର୍ଟରେ ଗୋଟେ ଏକ୍ଜାମ୍ ହେବ। ଓକେ, ଫାର୍ଷ୍ଟ ପାର୍ଟରେ ଆପଣଙ୍କର ଇଂଲିଶ ଆରିଥମେଟିକ୍ ଜେନେରାଲ୍ ନଲେଜ୍, ଇଏ ହେବ 4 ଏକ୍ଜାମ୍, 100 ମାର୍କ ଲେଖେ, 300 ମାର୍କ। ଦେନ୍ ପାର୍ଟ ଟୁରେ ହେବ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ୍ ହେବ, ତାପରେ ଭାଇବା 45 ୱିଥ୍ 100 ମାର୍କ। ଇଏ ଗଲା କାହାର, ଜୁନିୟର କ୍ଲର୍କ କମ୍ କପିଷ୍ଟଙ୍କ ପାଇଁ, ଏବଂ ଷ୍ଟେନୋଗ୍ରାଫର୍ ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟଙ୍କ ପାଇଁ ପାର୍ଟ 1 ପାର୍ଟ 2 ଏକ୍ଜାମିନେସନ୍ ରହୁଛି। ଯେମିତି ଇଂଲିଶ 100 2 ସମାନ କଥା ରହୁଛି ଉଭୟ ପଦବୀରେ। ତାପରେ ସର୍ଟ ହ୍ୟାଣ୍ଡ ଟେଷ୍ଟ ହେବ, 15 ସମୟ ଦିଆହେବ, ସେଥିରେ ଆପଣ ସର୍ଟ ହ୍ୟାଣ୍ଡ ଟାଇପ୍ କରିବେ। ତାପରେ ଟାଇପିଂ ଟେଷ୍ଟ ହେବ, ଓକେ, 10 50 ମାର୍କ। ତାପରେ ଭାଇବା ଭଏସ୍ ଟେଷ୍ଟ, ତାପରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ୍। ବସ୍ ଏତିକି, ଆପଣ ହେଲେ ଏହାକୁ ଆବେଦନ କରିପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେଇଛି, PDF ଫାଇଲ୍ ଆପଣମାନେ ପାଇପାରିବେ। ଯାହା ସବୁ ଡକ୍ୟୁମେଣ୍ଟ ଦରକାର ଆପଣ ସେଥିରେ ସଂଲଗ୍ନ କରିକି ଆପ୍ଲାଏ କରିବେ। ଓକେ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ଡକ୍ୟୁମେଣ୍ଟ ସଂଲଗ୍ନ କରିବା ବେଳେ ଆପଣ ସେଲ୍ଫ ଆଟେଷ୍ଟେଡ୍ ସମସ୍ତ ସାର୍ଟିଫିକେଟ୍ କରିଥିବେ। ଓକେ, ଆପଣ ଏହାକୁ ଏବଂ ଏଥିରେ 3 ପାସପୋର୍ଟ ସାଇଜ୍ ଫଟୋ ଏଥିରେ ରଖିବେ। ବସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡେଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।